ସିଏ ଆଜ୍ଞା ସବୁ ମିଥ୍ୟାରେ କହୁଛନ୍ତି। SRTM ସିଏ ବଡ଼ ଅଫିସର, ସିଏ ନେଇକି ତାକୁ ବାଡ଼ାବାଡ଼ି କରିକି ବହୁତ ଗାଳି ଦେଇ ଚୁତିଆ ମୁତିଆ କହିଛନ୍ତି ମଧ୍ୟ। ସେଇ ଯେଉଁ ଅରୁଣବ୍ରଥା ସାର୍ ମୋରି ନିଜ ଆଗରେ ମଧ୍ୟ ଚୁତିଆ ଚୁତିଆ ବୋଲି ଶୋଧିଛନ୍ତି ମଧ୍ୟ। ଚୁତିଆ ଶୋଧିକି ଆମକୁ ଆଗ ଛାଡ଼ିଦେଲେ, ମୋ ପୁଅକୁ ରଖିଦେଇକି ରାତି ତାକୁ ବହୁତ ବାଡ଼ାବାଡ଼ି କରି ଅନ୍ଧାରିଆ ଘରେ ତୋ ମା ଭଉଣୀକି ମାରିଦେବୁ ବାର ବହୁତ ବେଜିତରେ ଶୋଧି ତାକୁ ଭୟ ଦେଖାଇ ଏଗୁଡ଼ାକ କରିଛନ୍ତି। ମୋ ପିଲା ସବୁ ପୁରା ସଚ୍ଚୋଟ ପୁରା ସତ୍ୟରେ ମୋ ପିଲା ଚାଲିଛି। ମୋ ପୁଅକୁ ମୁଁ ଜାଣିନି, ମୁଁ ଜନ୍ମ କରିଛି ଆଜ୍ଞା, ମୁଁ କୌଣସି ଚିନ୍ତା କରୁନି। ମୋ ଧର୍ମରୁ ଜୟ ପାପରୁ କ୍ଷୟ, ମୁଁ ଭଗବାନଙ୍କୁ ଡାକୁଛି ମୋ ପିଲା ନିର୍ଦ୍ଦୋଷ ଆଜ୍ଞା।